ଯୁକ୍ତ ଦୁଇ ରିଚେକିଂ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ। ଫଳ ପ୍ରକାଶର 6 ମାସ ପରେ ବି ବାହାରିନି ରିଚେକିଂ ରେଜଲ୍ଟ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସେପଟେ ଏନେଇ ନିରବ କାଉନ୍ସିଲ୍ କର୍ତ୍ତୃପକ୍ଷ। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ କଳାର ଖାତା ରିଚେକିଂ ଆରମ୍ଭ ହୋଇନାହିଁ। ଚିନ୍ମୟ ମିଶ୍ର ଯୁକ୍ତ ଦୁଇ ବିଜ୍ଞାନରେ 600ରୁ 320 ମାର୍କ ରଖିଥିଲେ। ମେ 19 ତାରିଖରେ କାଉନ୍ସିଲ୍ ପକ୍ଷରୁ ଫଳ ପ୍ରକାଶ ପରେ ଖାତା ଦେଖାରେ ତ୍ରୁଟି ଥିବା ନେଇ ମେ 25 ତାରିଖରେ ରିଚେକିଂ ପାଇଁ ଆବେଦନ କରିଥିଲେ। ପ୍ରାୟ ପ୍ରତ୍ୟେକ ବିଷୟରେ ନମ୍ବର କମ୍ ଥିବାରୁ ପୁନଃ ଖାତା ଦେଖିବା ପାଇଁ ଆବେଦନ କରିଥିଲେ। ଏଥିପାଇଁ ପ୍ରତ୍ୟେକ ଖାତା ପିଛା ତାଙ୍କୁ 1200 ଟଙ୍କା ଦେବାକୁ ପଡ଼ିଥିଲା। ମୋଟ 6ଟି ଖାତା ପାଇଁ 7200 ଟଙ୍କା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଜମା କରିଥିଲେ। ନିୟମ ଅନୁଯାୟୀ ଅଗଷ୍ଟ ମାସ ଶେଷ ନଚେତ ସେପ୍ଟେମ୍ବର ପହିଲାରେ ବିଜ୍ଞାନ ଓ ବାଣିଜ୍ୟର ରିଚେକିଂ ଫଳ ପ୍ରକାଶ ପାଇବା କଥା, କିନ୍ତୁ ନଭେମ୍ବର ପହିଲା ସୁଦ୍ଧା ମଧ୍ୟ ଫଳ ପ୍ରକାଶ ପାଇନାହିଁ, ଫଳରେ ଚିନ୍ମୟଙ୍କ କ୍ୟାରିୟର ପ୍ରଭାବିତ ହୋଇଥିବା ସେ କହିଛନ୍ତି। ମେ 19ରେ ରେଜଲ୍ଟ ପବ୍ଲିଶ ହେଲା, ତ ତାର 10 ଦିନ ପରେ ମାନେ ମେ 29-30 ଆଡ଼କୁ କହିଲେ ରିଚେକିଂ ଆପ୍ଲାଏ କରିବା ପାଇଁ, ଆଉ ରେଜଲ୍ଟ ବାହାରି ଥିଲା 2 ମାସ ଭିତରେ, ତ ଏବେ ତ 5 ମାସ ହେଲାଣି କିଛି ବାହାରି ନାହିଁ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ତ ତାଙ୍କର ପର୍ସେଣ୍ଟାଇଜ୍ ଅଛି, +2 ପର୍ସେଣ୍ଟାଇଜ୍, ଆଉ ମେଟ୍ରିକ ପର୍ସେଣ୍ଟାଇଜ୍ ମିଶିକି ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ମିଶିକି ବାହାରି ଆସିଥିଲା, ତ +2 ମାର୍କ କମିଗଲା, 10th ମାର୍କ ଅଧିକା ଥିଲା କିନ୍ତୁ +2 ମାର୍କ କମିଗଲା, ଯେଉଁଥିରେ କ୍ୱାଲିଫାଏଡ୍ ହେଲେନି। ଖାଲି ଚିନ୍ମୟ ନୁହନ୍ତି, ତାଙ୍କ ଭଳି ହଜାର ହଜାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଅଟକି ରହିଛି। ଚଳିତ ବର୍ଷ 45,000 ଛାତ୍ରଛାତ୍ରୀ ପରିଷଦକୁ ଖାତା ମାଗିଥିବା ବେଳେ 14,000 ପିଲା ପୁନଃ ଖାତା ଦେଖା ପାଇଁ ଆବେଦନ କରିଥିଲେ। ପରୀକ୍ଷା ଫଳ ପ୍ରକାଶ ନେଇ କାଉନ୍ସିଲ୍ ଏକ୍ଜାମ୍ କଣ୍ଟ୍ରୋଲର ନିରବରେ ବସିଛନ୍ତି, ତେବେ ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ କଳାରେ ବି ପାଖାପାଖି 5,000 ଛାତ୍ରଛାତ୍ରୀ ପୁନଃ ଖାତା ଦେଖିବା ପାଇଁ ଆବେଦନ କରିଥିଲେ, ହେଲେ ଏପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହୋଇନି। 14,000 ଖାତା ପ୍ରାୟ ଆମକୁ ମିଳିଥିଲା, ସେ 45,000 ଭିତରୁ ପୁଣି ଥରେ ଅବଜେକ୍ସନ୍ ମିଳିଥିଲା ଯେ ତା ଉପରେ ସେଥିରେ ପୁନର୍ମିଶ୍ରଣ କରିବା ପାଇଁ ବା ରିଆଡ଼ିସନ୍ ରିଚେକ୍ କରିବା ପାଇଁ। ସେ ରିଆଡ଼ିସନ୍ ରିଚେକ୍ ସରିଯାଇଛି, କିଛି ପିଲାଙ୍କର ମାର୍କ ମଧ୍ୟ ବଢ଼ିଛି, ଯାହା ମାର୍କ ବଢ଼ିଛି ଦିନେ 2 ଦିନ ଭିତରେ ସେ ବିଜ୍ଞପ୍ତି ପ୍ରକାଶ ହୋଇଯିବ, ଏବଂ କେତେ ପିଲାଙ୍କର ବଢ଼ିଛି ସେ ସମସ୍ତ ପରିସଂଖ୍ୟାନ ସେତିକିବେଳେ ମିଳିଯିବ। ଆମେ ପ୍ରାୟ 30-35ଟି ଜୋନ୍ରୁ ଖାତା କଲେକ୍ସନ୍ କରି ଆଣିସାରିଲୁଣି ରିଆଡ଼ିସନ୍ ଖାତା। 2018 ଶିକ୍ଷାବର୍ଷ ଫଳ ପ୍ରକାଶ ପାଇନଥିବା ବେଳେ 2019 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ଏହାରି ଭିତରେ ରିଚେକିଂକୁ ନେଇ ହତାଶ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।